ତମେ ଝିଅମାନଙ୍କର କେମିତି ରୁଚି ଗୋଟେ, ତମେ କାହିଁକି ଏମିତି ହେଉଥିଲ? ହଁ, ତମେ ବାହା ହଉନ, ଟୋକାମାନଙ୍କୁ ବାହା ହଉନ। ଟୋକା କ'ଣ ଅଭାବ? ହଁ, ଏ କାହିଁକି? ନା ନା, ଏଇଟା ଗୋଟେ କିଏ କଥା କହ? ହଁ, ପିଲା କ'ଣ ଅଭାବ? ଭଲ ପାଇକି ବାହା ହେଇକି ବି ସ୍ତ୍ରୀ ଆଉ କାହା ସାଙ୍ଗରେ ପଳଉଛି କି ସ୍ୱାମୀ ଆଉ କୋଉଠି ରିଲେସନ୍ ହବାର ରିଜନ୍ କ'ଣ? ଏସବୁ ଯେଉଁ କୁହନ୍ତିନି, ଅତି ଲେମ୍ବୁ ଚୁପୁଡ଼ିଲେ ପିତା। ଏ ସ୍ତ୍ରୀ ଲୋକମାନେ ଘରେ ରହୁଥିଲେ, ଭାତ ରାନ୍ଧିକି ଦେଉଥିଲେ, ଚୁଲି ପାଖରେ ରହୁଥିଲେ, ସବୁ କାମ କରୁଥିଲେ। ଟୋଟାଲ୍ କାମ ବୁଝିବାକୁ ହେଲେ ଜଣକୁ ଯଦି ରଖିବା ଆଜିକା ଡେଟ୍ରେ, ସେ ନାରୀ ମାସକୁ ବୋଧେ ଟଙ୍କା 10,000 ମିନିମମ୍ ନେବ। କିନ୍ତୁ ଏମାନେ ଏକରେ ସୋସିଆଲ ମିଡ଼ିଆ ଆସିଲାଣି, ଦୁଇରେ ଏମାନେ ଚାକିରି ବାକିରି କଲେଣି, ବାହାରକୁ ବି ଗଲେଣି। ଏମାନେ ସମାନ ସବୁବେଳେ। ନାରୀ ଯେଉଁ ଗୋଟେ କହୁଛନ୍ତି ଯେ ଆମେ ପୁରୁଷ ସାଙ୍ଗରେ ବି ସମାନ, କିନ୍ତୁ ସତରେ କ'ଣ ସମାନ? ରାତି 12ଟାରେ ଗୋଟେ ପିଲା ଦରକାର ପଡ଼ିଲେ, ଗରମ ହେଉଛି, ପ୍ୟାଣ୍ଟ ଖଣ୍ଡେ ପିନ୍ଧିଲା, ଗାମଛା ମୁଣ୍ଡରେ ବାନ୍ଧି ଦେଇକି ପଳେଇଗଲା। ନାରୀ କ'ଣ ସେମିତି କରିପାରିବ? 12ଟା ରାତିରେ ବାହାରିଯିବ, ଏମିତି ଲୁଗା ପିନ୍ଧିକି ବି ସୁଦ୍ଧା ବାହାରି ପାରିବନି, ସ୍କୁଟି ଧରିକି ବି ବାହାରି ପାରିବନି। ତାହେଲେ ଆମେ ସମାନ କେମିତି ହେଲା? ନାରୀ ପୁରୁଷ ସବୁବେଳେ ଯୁଗେ ଯୁଗେ କେବେ ବି ସମାନ ହେବେନି। ପତି ହିଁ ପରମେଶ୍ୱର। କେଉଁଠି କହିନି ଯେ ଆମର ନାରୀ, ନାରୀକି ଆମେ ସମ୍ମାନ ଦେଉଛେ, ପୂଜା କରୁଛେ, ସବୁ ଠିକ୍ ଅଛି। କିନ୍ତୁ କଥାରେ ସେମିତି ନାହିଁ ଯେ ଆମେ ସ୍ତ୍ରୀଙ୍କୁ ପୂଜା କରିକି ରଖିବା। ସେଇଥିପାଇଁ ଏଇ ଯେଉଁ ସୋସିଆଲ ମିଡ଼ିଆ ହେଲା, ଧୈର୍ଯ୍ୟ ନାହିଁ କାହାରି ଭିତରେ। ସମସ୍ତଙ୍କର ଗୋଟେ ଇଗୋ। ସ୍ୱାମୀ ସ୍ତ୍ରୀ ଭିତରେ ଇଗୋ। ଏକା ସାଙ୍ଗରେ ଅଫିସରୁ ଆସିବେ, ସ୍ୱାମୀ କହିବ ତୁ ଟିକେ ଚାହା କର, ସ୍ତ୍ରୀ କହିବ ନାଇଁ, ମୁଁ କ'ଣ ଘରେ ବସିଥିଲି, ତମେ ଟିକେ ଚାହା କର। ଏମିତି ଯେଉଁ ଝଗଡ଼ା, ଛୋଟ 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 ଝଗଡ଼ା ଭିତରେ ଆଜି ବଡ଼ ବଡ଼ ଘର ଭାଙ୍ଗି ଯାଉଛି। ଆଉ ଗୋଟେ ସବୁଠୁ ମୂଳ ମନ୍ତ୍ର କ'ଣ ଜାଣିଛ? ଏମାନଙ୍କ ମନରେ ସବୁ ଅଛି, तू नहीं कोई और सही, कोई और नहीं कोई और सही। ସ୍ତ୍ରୀ ବି ଏଇଆ ଭାବୁଛି, ସ୍ୱାମୀ ବି ଏଇଆ ଭାବୁଛି। ଅପସନ୍ ଢେର ସାରା। ଏଇ ପରା କହିଲି, तू नहीं कोई और सही, कोई और नहीं कोई और सही। ଆରେ ଶୁଣ, ସମ୍ପର୍କ ବଢ଼ୁଛି, କ'ଣ ହେଉଛି, କିଏ କାହାକୁ ଫଲୋ କରୁଛି, ସବୁ ଚାଲୁ ଚାଲିଛି। ଏଇ ଯେଉଁ ଆଜି ସୁନା ଗହଣା ଆମେ ପିନ୍ଧିଛେ, ଏଇଟା କ'ଣ ପିଓର ସୁନା ରହୁଛି? ଖାଦ ଟିକେ ଅଛି। ଖାଦ ନ ରହିଲେ ଏ ଗହଣା ଡିଜାଇନ୍ ବାହାରିବନି। ସେ ଚାଲେ, କିଏ କାହା ସାଙ୍ଗ ହେଲା, କ'ଣ ହେଲା। ଏମିତି ନୁହେଁ ଯେ ଛୁଆ ପିଲା ଛାଡ଼ି ଦେଇକି ଅଲଗା ହେଇଗଲେଣି। ଏଇ ଯେମିତିକା ସୈଫ ଅଲି ଖାଁର ଛୁଆ ପିଲା ଛାଡ଼ିଦେଲା ଅମିର ଖାଁ, ଏ ସରି, କ'ଣ ତ, ସୈଫ ଅଲି ଖାଁ ତାକୁ ଛାଡ଼ିଦେଲା, ଛାଡ଼ିକି କରିନାକୁ ବାହା ହେଇଗଲା। ଅମୃତା ସିଂକି ଛାଡ଼ିଦେଲା। ଅମିର ଖାଁ ସେମିତି ରୀନାକୁ ଛାଡ଼ିଦେଲା, ପୁଣି ବାହା ହେଇ ପଡ଼ିଲା କିରଣ ରାଓକୁ। ତ ଏଗୁଡ଼ା ସବୁ କ'ଣ ଠିକ୍ କଥା? ଏଗୁଡ଼ା ଏଗୁଡ଼ା ବିଲକୁଲ ଠିକ୍ ନୁହେଁ। ଛୁଆ ପିଲା ହେଇସାରିକି ଗୋଟେ ସଂସାର ଭାଙ୍ଗିଦେବେ, ପଳେଇବେ, କାହିଁକି? ଏମାନେ ସବୁ ଭାରି ପଇସା ଆଉ ଇଗୋ। ଏତେ ଉପରକୁ ଏମାନେ ପଳଉଛନ୍ତି, ଝିଅକୁ ଝିଅ, ପୁଅକୁ ପୁଅ, ଇଗୋ ଏମାନଙ୍କର। ଏଇ ବର୍ଷା ଅନୁଭବ ଦେଖୁନ, ବର୍ଷା ଅନୁଭବ ଭିତରେ ଅନୁଭବ ତାର ଇଗୋ ଦେଖେଇଲା, ସେ ତାର ପଳେଇଗଲା, ବାହା ହେଇକି ରହିଗଲା। ବର୍ଷା ଦେଖ କେତେ ଇଗୋ, ଏପର୍ଯ୍ୟନ୍ତ ବି କିଛି କହୁଛି? ଚୁପ୍ ରହୁନି ନା, ଚୁପ୍ ରହୁଛି ନା, ଆଉ ବାହା ହେଇଯାଉନି ଆଉ ଗୋଟେ? ବାହା ହେଲେ ସେଠୁ କ'ଣ ହେଇଗଲା? ଏ ତା ତାର ବୟସରେ ବର୍ତ୍ତମାନ ଝିଅ ବାହା ହେଇନାହାନ୍ତି, ପ୍ରଥମ ବାହାଘର ବି ହେଇନି। ବାହା ହେଇଯିବା କଥା, ଆରାମସେ ବାହା ହେଇଯିବା କଥା, ମୁଁ ତ କହୁଛି। କାହିଁକି ହବନି? ଯେଉଁଠି ସେ ଚୁପ୍ ରହୁଛନ୍ତି, ତାଙ୍କୁ କେତେ ଲୋକ ସପୋର୍ଟ ବି କରୁଛନ୍ତି ଯେ ଚୁପ୍ ରହୁଛନ୍ତି ବୋଲି। କେତେ ଧୈର୍ଯ୍ୟ ଦେଖ ତାର। କ'ଣ ଧୈର୍ଯ୍ୟ? ଧୈର୍ଯ୍ୟ ବୋଲି ସେ କଥା କିଛି ନାହିଁ। କିନ୍ତୁ ଯାହାକୁ ଯିଏ ପସନ୍ଦ ଆସିଲା, ସିଏ ତାର କୌଣସି ଗୁଣ ଦେଖିବନି କିମ୍ବା କିଛି ଦେଖିବନି। ପସନ୍ଦ ଆସିଯାଉଛି, ଆଉ ଏଇ ଝିଅମାନେ କେମିତି ମ୍ୟାରିଡ୍ ପର୍ସନକୁ ବାହା ହେବାକୁ ରାଜି ହେଇଯାଉଛନ୍ତି ଆଜିକାଲି? ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ତୁ ବି ଯେମିତି ବାହା ହେଇଛୁ, ମୁଁ ବି ସେମିତି ବାହା। ମାକୁ ଆସ, ଚାଲ ବାହା ହେଇଯିବା, ଏମିତିଆ ସବୁ ମେଣ୍ଟାଲିଟି। ଆଉ କ'ଣ ଇଏ ବିବାହିତ? ଶୁଣ, ଏ କିଏ ଗୋଟେ କହୁଛି ଯେ ଜାଗରତି କୁଆଡ଼େ ଆଗରୁ ବାହାସାହା ହେଇଛି। କିଏ ଗୋଟେ କହୁଛି, ମୁଁ ଶୁଣିଲି। ମୁଁ ତ ତାର ଠୋସ୍ ପ୍ରମାଣ ପାଇନି, ମୁଁ ଯାହା ଶୁଣିଛି। ହଁ। ସେ ଫାଷ୍ଟ ଚନ୍ଦ୍ରକୁ ବାହା ହେଇ ବାହା ହୁଏ, ତାପରେ ଓହୋ। ବାହା ହୁଏ ସେଇ ସେ ସେଇ ସେଇ ହିସାବ କିଏ କିଏ ହିନ୍ଦୁରେ ଖାଲି ଏତେ ଜାଣିଛି ଯେ ବାହା କରୁଛନ୍ତି ସେ ସବୁ ହିନ୍ଦୁରେ ଏମିତି ଜାଣିଛନ୍ତି? ଜ୍ୟୋତିଷ କ'ଣ କହିବେ? ମୁଁ ସମସ୍ତେ ଜାଣିଛନ୍ତି, ଆଗେ ଚନ୍ଦ୍ରକୁ ବାହା ହେଲା, ତାପରେ ସୂର୍ଯ୍ୟକୁ ବାହା ହେଲା, ତାପରେ ଗଣେଶକୁ ବାହା ହେଲା, ତାପରେ ଆମ ସ୍ୱାମୀକି ଆମେ ବାହା ହେଲେ। ଆମେ ସବୁବେଳେ ତାମାନେ ଚତୁର୍ଥ ସ୍ୱାମୀ ସମସ୍ତେ। ଏଇଟା ଗୋଟେ କଥା, ଗାଲୁଆ କଥା ନୁହେଁ ଏଗୁଡ଼ା। ହାଁ, ଏଗୁଡ଼ା ସବୁ ପ୍ରମାଣ ପଛରେ ମିଳିବ କି କ'ଣ ମୁଁ ଜାଣିନି। ମୋର ଏଇଟା ଦୁଃଖ, ତମେ ମାନେ ଯେତେ ଖାଲି ପଇସା ଦେଖିକି କିମ୍ବା ଷ୍ଟାଟସ୍ ଦେଖିକି ସିଏ କ'ଣ କରୁଛି, ତାର ପପୁଲାରିଟି କେତେ, ସିଏ କେତେ ଦୂର ଫେମସ୍, ସିଏ କେତେବେଳେ କେତେ ପ୍ରଫେସନ୍ କ'ଣ, ଖାଲି ତ ସବୁ ମାଲ ଉପରେ ଚାଲିଲା। ଆଉ ଏଇ ଦେଖ ଆମର ରାଉତରାୟ, ସୁର ରାଉତରାୟଙ୍କର ଯିଏ ବାହା ହେଇଛନ୍ତି ଜଣେ ପୁଅ, ହଁ ମନ୍ମଥ ରାଉତରାୟ, ସେ ବିଜେଡ଼ି ତରଫରୁ ଲଢ଼ିଥିଲେ, ସିଏ କେତେଟା ବିବାହ କଲେଣି ଦେଖ। ତମେ ଝିଅମାନଙ୍କର କେମିତି ରୁଚି ଗୋଟେ, ତମେ କାହିଁକି ଏମିତି ହଉଚ ଲୋ? ତମେ ବାହା ହଉନ, ଟୋକାମାନଙ୍କୁ ବାହା ହଉନ, ଟୋକା କ'ଣ ଅଭାବ? ଏ କାହିଁକି? ନା ନା, ଏଇଟା ଗୋଟେ କିଏ କଥା କହ? ପିଲା କ'ଣ ଅଭାବ? ଆଉ ଏ ଝିଅମାନଙ୍କୁ ଦେଖ, ସେଟା ଯାହା କଲେ, ଏଇ ବି ଦେଖ ପୁଅମାନେ ଆଜିକାଲି ବି ଲୋକମାନେ ସିଏ ବି ସ୍ତ୍ରୀ ଲୋକଙ୍କ ପଛରେ ପଡ଼ୁନାହାନ୍ତି, ସିଏ ତାଙ୍କ ସାଙ୍ଗରେ ବି ଝିଅମାନେ ପଡ଼ିଲେଣି, ତାଙ୍କୁ ପସନ୍ଦ ହିଁ। ସେ କ'ଣ କେବେ ଖାଲି ଭାବୁଛୁ ଅନୁଭବ ତା ପଛରେ ପଡ଼ିଥିବ? ନିଶ୍ଚିନ୍ତ ଜାଗୃତି ତା ପଛରେ ବି ପଡ଼ିଥିବ।